ଗୁଡ୍ ମର୍ଣ୍ଣିଂ ପିଲାମାନେ, ଆଜିର ଅଧ୍ୟାୟରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ତ୍ରିକୋଣମିତିରେ ଉଚ୍ଚତା ଓ ଦୂରତା କ'ଣ, ଉଚ୍ଚତା ଓ ଦୂରତା ଏଇ ବିଷୟରେ ଆଜି ଆମେ ଅବଗତ ହେବା। ତାହେଲେ ଉଚ୍ଚତା ଓ ଦୂରତା କ'ଣ, ତମେ ତାର ୱାର୍ଡରୁ ହିଁ ଜାଣିପାରୁଛ ତାର କ'ଣ ଅର୍ଥ। ଉଚ୍ଚତା ମାନେ କେତେ ହାଇଟ୍ରେ ଅଛି, ଉଚ୍ଚତାକୁ ମୁଁ କ'ଣ କହିବି, ହାଇଟ୍, HEIGHT। ଦୂରତା ମାନେ କ'ଣ, ଡିଷ୍ଟାନ୍ସ, ଡିଷ୍ଟାନ୍ସ ଅର୍ଥାତ୍ ଗୋଟେ ବସ୍ତୁ ଅଛି, ମନେକର ଏଠି ଗୋଟେ ବସ୍ତୁ ଅଛି, ଏଠି ଗୋଟେ ବସ୍ତୁ ଅଛି, ଦୁଇଟା ବସ୍ତୁ ଅଛି, ଦୁଇଟା ବସ୍ତୁ ଭିତରେ କେତେ ଦୂରତା ଅଛି, କେମିତି ଜାଣିବି, ଏଇଟାରୁ ଏତିକିର ଦୈର୍ଘ୍ୟ ମାପିଦେବି, କେତେ ଦୂରତାରେ ଅଛି ବସ୍ତୁଟା। ତମେ ଗୋଟେ ଜାଗାରେ ଛିଡ଼ା ହେଇଥିବ, ତମ ସାଙ୍ଗ ଆଉ ଗୋଟେ ଜାଗାରେ ଛିଡ଼ା ହେଇଥିବ, ତା ଭିତରେ କେତେ ଡିଷ୍ଟାନ୍ସ ଅଛି କିମ୍ବା ଦୂରତା ଅଛି, ସେଇଟାରୁ ସେତିକି ଦୂରତା ମାପିଦେଲେ ଆମେ ଜାଣିପାରିବା, ବୁଝିପାରିଲ। ସେମିତି ଉଚ୍ଚତା ମାନେ କ'ଣ, ତମକୁ ମନେକର 4 ଫିଟ, ତମକୁ ମନେକର 4 ଫୁଟ, ତମ ସାଙ୍ଗକୁ ମନେକର 6 ଫୁଟ, ତ ସେଇଟା କେମିତି ଜାଣିବ, ତମର ଉପରୁ ତମ ଗୋଡ଼ ପାଖରୁ ତମ ମୁଣ୍ଡ ପର୍ଯ୍ୟନ୍ତ ମପା ଯିବ, ମପା ଗଲା ପରେ ଏଇଠୁ ଜଣାପଡ଼ିବ କି ତମକୁ 6 ଫୁଟ ବୋଲି, ଏପଟେ ତମ ସାଙ୍ଗକୁ ସାଙ୍ଗର ବି ମାପିଦେଲେ ଜଣାପଡ଼ିବ କି ତାକୁ କେତେ ଫୁଟ, ତାକୁ 4 ଫୁଟ ବୋଲି, ବୁଝିପାରିଲ। ବର୍ତ୍ତମାନ ତମେ ତମ ସାମ୍ନାରେ ତମ ଆଖିଟାକୁ ପୁରା ସିଧା ରଖିବ, ଛିଡ଼ା ହେଇକି ଦେଖିଲେ ତମ ଆଖି ଆଗରେ ଦେଖିବ ଗୋଟେ ବସ୍ତୁ ଥିବ, ତମ ଆଖି ମନେକର ଏଇଟା, ଆଖି ପାଖରୁ ଗୋଟେ ବସ୍ତୁ ତମ ପୁରା ସିଧା ସରଳ ରେଖାରେ ଅବସ୍ଥାପନ କରୁଛି, ତ ସେ ସରଳ ରେଖାରେ ଅବସ୍ଥାପନ କଲେ ତାର ତମ ଆଖି ଟିକେ ଉପରକୁ ନେଇକି ଆକାଶକୁ ଅନେଇବ, କିମ୍ବା ଗୋଟେ ବଡ଼ ଗଛକୁ ଅନେଇବ, କିମ୍ବା ଗୋଟେ ବଡ଼ ଲୋକକୁ ଅନେଇବ, ତମଠାରୁ ଯିଏ ହାଇଟ୍ ବେଶୀ ଥିବ, ଯାହାର ଉଚ୍ଚତା ବେଶୀ ଥିବ, ତାକୁ ମୁଣ୍ଡଟାକୁ ଉପରକୁ କରେଇକି ଅନେଇବ, ତ ମୁଣ୍ଡଟାକୁ ଉପରକୁ କରିକି ଅନେଇଲେ ଏଇଠି ମନେକର ବସ୍ତୁଟା ଅବସ୍ଥାପନ କରୁଛି, ତ ତମ ତମ ଆଖି ମନେକର ଏଇଠି, ତମ ଆଖି ଏଇଟା, ତମ ଆଖି ଏଇଟା, ତମ ଆଖି ପାଖରୁ ଏଇ ବଡ଼ ଗଛଟା ହଉ ଯାହାକୁ ହଉ ତମେ ଗୋଟେ ଅନେଇକି ଦେଖୁଛ, ତାକୁ ଅନେଇକି ଦେଖିଲା ବେଳେ ତମ ଆଖିର ଡିଷ୍ଟାନ୍ସଟା କୁଆଡ଼କୁ ଯାଉଛି, ଏଇପଟକୁ, ସେଇ ଗଛର ପୁରା ଟପ୍ ପୋଜିସନକୁ ଯାଉଛି, କିମ୍ବା ତମେ ମନେକର ନଡ଼ିଆ ଗଛ ଗୋଟେ ଦେଖୁଛ, ନଡ଼ିଆ ଗଛର ପୁରା ଟପ୍କୁ ଦେଖୁଛ ଯୋଉଠି ନଡ଼ିଆ ହେଇଛି, ମନେକର ଏଇଠି ନଡ଼ିଆ ଗଛଟା ହେଇଛି, ଏଇଠି ନଡ଼ିଆ ହେଇଛି, ତମ ଆଖିରୁ ଏଇ ଯୋଉ ନଡ଼ିଆକୁ ତମେ ଦେଖୁଛ ତାହା ମଧ୍ୟରେ ସେଇଠୁ ସେ ନଡ଼ିଆ ଗଛର ମୂଳ ପର୍ଯ୍ୟନ୍ତ ଯେତିକି ଡିଷ୍ଟାନ୍ସ ରହୁଛି ସେଇଟା ହଉଛି କ'ଣ, ଉଚ୍ଚତା। ଆଉ ତମେ ଯୋଉଠି ଛିଡ଼ା ହେଇକି ଦେଖୁଛ ସେଇ ଜାଗାରୁ ନଡ଼ିଆ ଗଛ ପର୍ଯ୍ୟନ୍ତ ଯାହା ରହିଛି ସେଇଟା କ'ଣ, ଡିଷ୍ଟାନ୍ସ କିମ୍ବା ଦୂରତା, ଏଇଟା କ'ଣ, ଉଚ୍ଚତା କିମ୍ବା ହାଇଟ୍, ବୁଝିପାରିଲ। ଆଉ ସେଇ ଡିଷ୍ଟାନ୍ସ ଆଉ ଉଚ୍ଚତା ଭିତରେ ଯାହା କୋଣ ଉତ୍ପନ୍ନ ହେଲା, କିମ୍ବା ତମ ଆଖି ପାଖରୁ ସେ ନଡ଼ିଆ ଗଛର ଉପର ଯାଏ ଯୋଉ କୋଣଟା ଉତ୍ପନ୍ନ ହେଲା ସେଇଟା ହଉଛି କ'ଣ, ଥିଟା ମନେକର ନେଲି, ଏବଂ ସେଇ କୋଣକୁ କୁହାଯାଏ କ'ଣ, ନା କୌଣିକ ଉନ୍ନତି, କୌଣିକ ଉନ୍ନତି, କୌଣିକ ଉନ୍ନତି, ବୁଝିପାରିଲ। କୌଣିକ ଉନ୍ନତି କାହାକୁ ହେଲା, ଉନ୍ନତି ମାନେ ଉପରକୁ ଉଠିଲା, ତମ ଆଖିଟା କୌଣିକ ହିସାବରେ ଗୋଟେ କୋଣରେ ଉପରକୁ ଉଠିଲା, ବୁଝିପାରିଲ, ସେଇଠୁ ତମେ କହିପାରିବ ସେଇଟା ହଉଛି କ'ଣ, କୌଣିକ ଉନ୍ନତି, ବୁଝିପାରିବ ଏତିକି ଜିନିଷ, କୌଣିକ ଉନ୍ନତି କାହାକୁ କୁହାଯାଏ। ବର୍ତ୍ତମାନ ତମ ଆଖି ମନେକର ଏଇଠି ଅଛି, ତମେ ବର୍ତ୍ତମାନ ଗୋଟେ ପିମ୍ପୁଡ଼ି ତଳେ ଚାଲୁଛି ତାକୁ ଦେଖୁଛ, ତମ ଆଖିଟାକୁ ସିଧା ଦେଖିଲେ ତମେ ମନେକର ଗୋଟେ କାନ୍ଥକୁ ଦେଖୁଛ, ସେ କାନ୍ଥ ତଳେ ମନେକର ଗୋଟେ ପିମ୍ପୁଡ଼ି ଚାଲୁଛି, କାନ୍ଥ ତଳେ ମନେକର ଗୋଟେ ପିମ୍ପୁଡ଼ି ଯାଉଛି, ପିମ୍ପୁଡ଼ିକୁ ତମେ ଦେଖୁଛ, ତାହେଲେ ସେଇ ତମ ସିଧା ଦେଖିବା ଠାରୁ ତଳକୁ ତମେ ଅନଉଛ ମାନେ, ତ ତଳକୁ ଯୋଉ କୋଣ ଉତ୍ପନ୍ନ ହେଲା କିମ୍ବା ସେ ପିମ୍ପୁଡ଼ିକୁ ଦେଖିଲା ଭିତରେ ଯାହା କୋଣ ଉତ୍ପନ୍ନ ହେଲା ସେଇ କୋଣଟାକୁ ମୁଁ ଥିଟା ନେଲି, ଥିଟାକୁ କ'ଣ କୁହାଯାଏ, କ'ଣ ନା କୌଣିକ ଅବନତି, କ'ଣ କୁହାଯାଏ, କୌଣିକ ଅବନତି, ବୁଝିପାରିଲ। କୌଣିକ ଉନ୍ନତି କ'ଣ, କୌଣିକ ଅବନତି କ'ଣ, ଅବନତି ମାନେ ତଳକୁ, ଉନ୍ନତି ମାନେ ଉପରକୁ, ବୁଝିପାରିଲ ଏତିକି ଜିନିଷ। ତାହେଲେ ବର୍ତ୍ତମାନ ଆମେ ଦୁଇଟା ଜିନିଷ ଭିତରେ ମୁଁ କହିଲି କ'ଣ, ଦୁଇଟା ଜିନିଷ ଭିତରେ କେତେ ଡିଫରେନ୍ସ ହଉଛି ସେଇଟାକୁ କୁହାଯାଏ କ'ଣ, ଡିଷ୍ଟାନ୍ସ କିମ୍ବା ଦୂରତା, ଆଉ କେତେ ଉଚ୍ଚତାରେ ରହିଛି ଆର ଉଚ୍ଚତା କେତେ, ଆର ଉଚ୍ଚତା କେତେ ସେଇଟା କ'ଣ କୁହାଯାଏ, ହାଇଟ୍। ସେମିତି ଏଇ ବସ୍ତୁର ଉଚ୍ଚତା କେତେ ସେଇଟା କୁହାଯାଏ କ'ଣ, ହାଇଟ୍, ବୁଝିପାରିଲ। ତ ତମକୁ ଏକ୍ସାମ୍ପଲ କଲେ, ଏକ୍ସାମ୍ପଲ ମାଧ୍ୟମରେ ବୁଝେଇଲେ ତମେ କ୍ଲିଅର କଟ୍ ଅଣ୍ଡରଷ୍ଟାଣ୍ଡିଂ ଜାଣିପାରିବ। ଆଜି ମୁଁ ଦୁଇଟା ଏକ୍ସାମ୍ପଲ କରୁଛି, ନେକ୍ସଟ ଅଧ୍ୟାୟରେ ଆଉ 3-4 କରେଇକି ଦେଖେଇବି। ଫାର୍ଷ୍ଟ ଏକ୍ସାମ୍ପଲ କହୁଛି, ଏକ ଅଟ୍ଟାଳିକାର, ଏକ ଅଟ୍ଟାଳିକାର ପାଦଦେଶରୁ, ଏକ, ବୁଝ କୋଶ୍ଚେନଟାକୁ ଭଲସେ ବୁଝ, ଏକ ଅଟ୍ଟାଳିକାର ପାଦଦେଶରୁ, 75 ମିଟର ଦୂରତାରେ, ଏକ ସମତଳରେ ଥିବା,
ଗୋଟିଏ ବିନ୍ଦୁରୁ, ଗୋଟିଏ ବିନ୍ଦୁରୁ। ଅଟ୍ଟାଳିକାର, ଅଟ୍ଟାଳିକାର। ଶୀର୍ଷର, ଶୀର୍ଷର। କୌଣିକ, ଉନ୍ନତିର, ଉନ୍ନତିର। ପରିମାଣ, ପରିମାଣ। କେତେ? 30 ଡିଗ୍ରୀ। ବୁଝିପାରିଲ? ତାହେଲେ ଅଟ୍ଟାଳିକାର କୋଶ୍ଚେନ୍ ପଚାରୁଛି, ଅଟ୍ଟାଳିକାର ଉଚ୍ଚତା ନିର୍ଣ୍ଣୟ କର, ଉଚ୍ଚତା ନିର୍ଣ୍ଣୟ କର। ବୁଝିପାରିଲ? ନିର୍ଣ୍ଣୟ କର। ତମକୁ କୋଶ୍ଚେନ୍ରେ ଦେଇଦେଇଛି √3 ର ମୂଲ୍ୟ ସମାନ 1.732 ବୋଲି। √3 କ'ଣ ଆମେ କି ଜାଣିନୁ, ଏତିକି ତମକୁ କୋଶ୍ଚେନ୍ ଦେଇଛି। କ'ଣ କୋଶ୍ଚେନ୍ଟାକୁ ବୁଝୁ, ଏକ ଅଟ୍ଟାଳିକାର ପାଦଦେଶରୁ, ମନେକର ଗୋଟେ ଅଟ୍ଟାଳିକା କରିଦିଅ, ଏଇଟା ମନେକର ଗୋଟେ ଘର, ତାର ପାଦଦେଶରୁ 75 ମିଟର ଦୂରରେ ଏକ ସମତଳରେ ଥିବା, 75 ମିଟର ଦୂରରେ, ମନେକର ଏଇଠୁ ଏତିକିର ମୂଲ୍ୟ ହେଉଛି କେତେ, 75 ମିଟର। 75 ମିଟର ଦୂରରେ ଏକ ସମତଳରେ ଥିବା ଗୋଟେ ବିନ୍ଦୁରୁ, ଏଇଟା ଗୋଟେ ସମତଳ, ସେଇଠି ଗୋଟେ ବିନ୍ଦୁ ମନେକର ଏଇଟା ହେଇଛି, ଏକ ସମତଳରେ ଥିବା ଗୋଟେ ବିନ୍ଦୁରୁ ଅଟ୍ଟାଳିକାର ଶୀର୍ଷର, ଅଟ୍ଟାଳିକାର ଶୀର୍ଷ କୋଉଟା, ଏଇଟା ହେଉଛି ଅଟ୍ଟାଳିକାର ଶୀର୍ଷ, ଅଟ୍ଟାଳିକାର ଶୀର୍ଷର କୌଣିକ ଉନ୍ନତିର, କୌଣିକ ଉନ୍ନତି ହେଉଛି କି ନାହିଁ ଦେଖ, ଏଇଟା ଉପରକୁ ଉଠୁଛି ମାନେ କ'ଣ, କୌଣିକ ଉନ୍ନତି, ଅର୍ଥାତ୍ କୌଣିକ ଉନ୍ନତିର ପରିମାଣ ହେଉଛି 30 ଡିଗ୍ରୀ, ଅର୍ଥାତ୍ ଏଇଟା କୋଣର ପରିମାଣ ଦେଇଛି କେତେ, 30 ଡିଗ୍ରୀ। ତାହେଲେ ଏଇଠିରୁ ଉପରକୁ ଉଠୁଛି ମାନେ ସେଇଟା କ'ଣ, କୌଣିକ ଉନ୍ନତି, ତାର ପରିମାଣ ଦେଇଛି 30 ଡିଗ୍ରୀ। ତାହେଲେ ପଚାରିଛି ଅଟ୍ଟାଳିକାର ଉଚ୍ଚତା କେତେ, ଉଚ୍ଚତା ମାନେ ଏଇଟା କେତେ ପଚାରିଛି, ଏଇଟା କେତେ ତମକୁ କୋଶ୍ଚେନ୍ରେ ପଚାରିଛି। ବୁଝିପାରିଲ? ମନେକର ଆ ନାଁ ଦେଇଦେଲି ଏ ବି ସି, ଦେଖ ଦେଖ ତମକୁ ଆରାମସେ କୋଶ୍ଚେନ୍ର ଆନ୍ସର ଏଇଠି ହିଁ ଦେଇଦେଇଛି, ତମକୁ ଗୋଟେ ଭୂମି ଦେଇଦେଇଛି, ପଚାରିଛି କ'ଣ ଉଚ୍ଚତା। ତାହେଲେ ଭୂମି ଉଚ୍ଚତା ଭିତରେ ରିଲେସନ୍ କ'ଣ ତମର ତ୍ରିକୋଣମିତିରେ, ମୁଁ ଲେଖିପାରିବି କ'ଣ ନା, ଉଚ୍ଚତା ବାଇ, ଉଚ୍ଚତା ବାଇ ଭୂମି ସମାନ କେତେ, ଟ୍ୟାନ୍ ଥିଟା। ମୁଁ ଜାଣିଛି କି ନାହିଁ, ସମସ୍ତେ ଜାଣିଛ କି ନାହିଁ, ଉଚ୍ଚତା ବାଇ ଭୂମି ଯିଏ ସେ କ'ଣ, ଟ୍ୟାନ୍ ଥିଟା। ତାହେଲେ ଉଚ୍ଚତା କେତେ, ଏ ବି, ଏ ବି ବାଇ ବି ସି ସମାନ କେତେ, ଟ୍ୟାନ୍ ଥିଟା। ଦ୍ୟାଟ୍ ଇମ୍ପ୍ଲାଇଜ୍ ଟ୍ୟାନ୍ ଥିଟା ଯିଏ, ଥିଟାର ମୂଲ୍ୟ କେତେ ଦେଇଛି, 30 ଡିଗ୍ରୀ। ଟ୍ୟାନ୍ 30 ଡିଗ୍ରୀ ଇଜ୍ ଇକ୍ୱାଲ୍ ଟୁ ଏ ବି କେତେ, ଏ ବି କେତେ ପଚାରିଛି, ଏ ବି ବାଇ 75, ଏ ବି ବାଇ 75। ଦ୍ୟାଟ୍ ଇମ୍ପ୍ଲାଇଜ୍ ଏ ବି ଇଜ୍ ଇକ୍ୱାଲ୍ ଟୁ 75 ଇଣ୍ଟୁ ଟ୍ୟାନ୍ ଥିଟା, ଅର୍ଥାତ୍ ଟ୍ୟାନ୍ 30। ତାହେଲେ ଟ୍ୟାନ୍ 30ର ମୂଲ୍ୟ କେତେ, ସାଇନ୍ 30 ବାଇ କସ୍ 30, ସାଇନ୍ 30। ତାହେଲେ ସାଇନ୍ 30ର ମୂଲ୍ୟ କେତେ, ଏଇଠି ତମକୁ କହିଥିଲି କେମିତି କାଢ଼ିବ, 0, 1, 2, 3, 4 କରିଦେବ, ବାଇ 4 ବାଇ 4 ବାଇ 4 ବାଇ 4 ବାଇ 4। ତାହେଲେ ଏଇଟା ହେଉଛି କେତେ, 0, ଏଇଟା କେତେ 30, ଏଇଟା କେତେ 45, ଏଇଟା 60, ଏଇଟା ହେଉଛି 90। ତାହେଲେ 1/4 ରୁଟ୍ ଓଭର କେତେ, 1/2। ସେମିତି କସ୍ର ସେମିତି ଓଲ୍ଟାଟା, ଏଟା କେତେ 1, ଏଟା କେତେ √3/2, ଏଟା କେତେ 1/√2। ଓଲ୍ଟେଇ ଦେଲେ କସ୍ ହବ ମାନେ କେତେ, 1√3/2, 1/√2, 1/2, 0। ତାହେଲେ କସ୍ ସାଇନ୍ 30 ବାଇ କସ୍ 30 ମାନେ କେତେ, 1/√2 ବାଇ √3/2, ସରି 1/2 ବାଇ √3/2। ତାହେଲେ ଏଟା ଉପରକୁ କଟିଗଲେ କେତେ ହେଲା, 1/√3। ତାହେଲେ 75 ଇଣ୍ଟୁ 1/√3। ତାହେଲେ 75 ଇଣ୍ଟୁ 1/√3ଟାକୁ ମୁଁ ଲେଖିପାରିବି, ଉପରେ ଗୋଟେ √3 ଇଣ୍ଟୁ √3 ଗୁଣନ କରିଦେଲି, ସରି ଉପରେ ମନେକର ଗୋଟେ √3 ଗୁଣନ କରୁଛି, ତଳେ ଆଉ ଗୋଟେ √3 ଗୁଣନ କରୁଛି, ଆଗରୁ √3 ଅଛି। ତାହେଲେ 75 √3/3, ତାହେଲେ ଏଇଟା କଟିଗଲେ କେତେ ହେଲା, 25। ତାହେଲେ 25 √3 କିମ୍ବା 25 ଇଣ୍ଟୁ √3 ର ମୂଲ୍ୟ କେତେ ଦେଇଛି, 1.732। 1.732 ଆକୁ ଗୁଣନ କଲେ ଉତ୍ତର ବାହାରିବ କେତେ ନା, 43.3, 43.3 ମିଟର। ବୁଝିପାରିଲ? ବୁଝିପାରିଲ କେମିତି କଲି? ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ, ନେକ୍ସଟ ଏକ୍ସାମ୍ପଲ ଦେଇଛି କ'ଣ ନା, 30 ମିଟର ଉଚ୍ଚ, 30 ମିଟର ଉଚ୍ଚ ଗୋଟିଏ ବୃକ୍ଷର, ଗୋଟିଏ ବୃକ୍ଷର ଅଗ୍ରଭାଗରୁ, ଅଗ୍ରଭାଗରୁ ଏକ ସମତଳରେ, ଏକ ସମତଳରେ ଓ ବୃକ୍ଷର ପାଦଦେଶରୁ, ପାଦଦେଶରୁ କିଛି ଦୂରରେ, କିଛି ଦୂରରେ ଥିବା ଗୋଟିଏ ବିନ୍ଦୁର,
ଗୋଟିଏ ବିନ୍ଦୁର। ପୌଣିକ ପୌଣିକ ଅବନତିର ପରିମାଣ ପରିମାଣ କ'ଣ କେତେ ଦେଇଛି? 30 ଡିଗ୍ରୀ। ତାପରେ କ'ଣ ଦେଇଛି? ବୃକ୍ଷର ବୃକ୍ଷ ପାଦଦେଶରୁ ବିନ୍ଦୁର ବିନ୍ଦୁର ଉକ୍ତ ଦୂରତା ସ୍ଥିର କର। ଦତ୍ତ କ'ଣ ଦେଇଛି? √3 = 1.732 ବୋଲି ଦେଇଛି। କ'ଣ କହୁଛି ଦେଖ, 30 ମିଟର ଉଚ୍ଚ ଗୋଟିଏ ବୃକ୍ଷ, ତାହେଲେ ଗୋଟିଏ ଗଛ ମନେକର ଏଇଟା 30 ମିଟର ଉଚ୍ଚ ମାନେ ଉଚ୍ଚତା ଦେଇଦେଇଛି 30 ମିଟର। 30 ମିଟର ଉଚ୍ଚ ଗୋଟିଏ ବୃକ୍ଷର ଅଗ୍ରଭାଗରୁ, ଅଗ୍ରଭାଗ ମାନେ ଏଇଠୁ ଏକ ସମତଳରେ, ଅଗ୍ରଭାଗରୁ ଏକ ସମତଳ ମନେକର ଅଗ୍ରଭାଗଟା ହେଉଛି ଗୋଟେ କ'ଣ ସମତଳ, ଅଗ୍ରଭାଗରୁ ଏକ ସମତଳରେ ଓ ବୃକ୍ଷର ପାଦଦେଶରୁ, ପାଦଦେଶ ମାନେ କୋଉଟା? ଏଇଟା ହେଉଛି ପାଦଦେଶ। ବୃକ୍ଷର ପାଦଦେଶରୁ କିଛି ଦୂରରେ ଥିବା, କିଛି ଦୂର ମନେକର ଏଇଟା ହେଉଛି କିଛି ଦୂରତା, ଦୂରରେ ଥିବା ଗୋଟିଏ ବିନ୍ଦୁର କୌଣିକ ଅବନତିର ପରିମାଣ, କୌଣିକ ଅବନତି ମାନେ କ'ଣ? ଏଇଟା ବୃକ୍ଷର ଉପରୁ କିମ୍ବା ଅଗ୍ରଭାଗରୁ କୌଣିକ ଅବନତି ହେଇଛି, ଅବନତିର ପରିମାଣ ଦେଇଛି କେତେ? 30 ଡିଗ୍ରୀ। ଅର୍ଥାତ୍ ଏଇ କୋଣର ପରିମାଣ କେତେ ଦେଇଛି? 30 ଡିଗ୍ରୀ। ତାହେଲେ ଦେଇଛି ବୃକ୍ଷ ପାଦଦେଶରୁ ବିନ୍ଦୁର ଉକ୍ତ ଦୂରତା ସ୍ଥିର କର। ତାହେଲେ ଏଇଟା କେତେ ପଚାରିଛି? ତାହେଲେ ଭୂମିଟା କେତେ ପଚାରିଛି? ତାହେଲେ କ'ଣ ଏଠି ଦେଇଛି? ଉଚ୍ଚତା ଭୂମି ଦତ୍ତ ଅଛି, ଏଠି 30 ଡିଗ୍ରୀ ଏଇଟା ଅଛି ମାନେ, ତାହେଲେ ଏଇଠି ତମର କୌଣିକ ଅବନତି ଘଟିଛି। ଅର୍ଥାତ୍ ମତେ ଏଇଟା କେତେ ପଚାରିଛି? ବୁଝିପାରୁଛନ୍ତି କି ନାହିଁ? ଏଇଟା କେତେ ପଚାରିଛି? ଏଇଟା କ'ଣ ତମର ଭୂମି, ଏଇଟା ଭୂମି। କ'ଣ ଦେଇଛି ଆଉ ଥରେ ଦେଖ କ୍ୱେଶ୍ଚନ, 30 ମିଟର ଉଚ୍ଚ ଗୋଟିଏ ବୃକ୍ଷର ଅଗ୍ରଭାଗରୁ ଏକ ସମତଳରେ ଓ ବୃକ୍ଷର ପାଦଦେଶରୁ, ବୃକ୍ଷର ପାଦଦେଶରୁ କିଛି ଦୂରରେ ଥିବା, ବୃକ୍ଷର ପାଦଦେଶରୁ କିଛି ଦୂରରେ ଥିବା ଗୋଟିଏ ବିନ୍ଦୁର କୌଣିକ ଅବନତିର ପରିମାଣ, କୌଣିକ ଅବନତି, କୌଣିକ ଅବନତି ଏଇଠି ହେଇଛି, କୌଣିକ ଅବନତିର ପରିମାଣ କେତେ ଦେଇଛି? 30 ଡିଗ୍ରୀ। ତାହେଲେ କ'ଣ ଦେଇଛି ନା ଅଗ୍ରଭାଗରୁ ଏକ ସମତଳରେ, ତାହେଲେ କୌଣିକ ଅବନତି ଅର୍ଥାତ୍ ଏଇଟା, ଏଇ ସମତଳରୁ କୌଣିକ ଅବନତି ଘଟିଛି, ତାହେଲେ ଏଇଟା ଦେଇଛି ମୋତେ 30 ଡିଗ୍ରୀ। ବୁଝିପାରିଲ? ବୁଝିପାରୁଛ ନା ନାହିଁ? ଅଗ୍ରଭାଗରୁ ଏକ ସମତଳରେ, ସମତଳରେ ଓ ବୃକ୍ଷର ପାଦଦେଶରୁ କିଛି ଦୂରରେ ଥିବା ଗୋଟିଏ ବିନ୍ଦୁର କୌଣିକ ଅବନତି, ଅର୍ଥାତ୍ ଏଇ କୋଣଟା ଦେଇଛି 30 ଡିଗ୍ରୀ। ଯଦି ଏଇ କୋଣଟା 30 ଡିଗ୍ରୀ ହେଲା, ତାର ଅନୁରୂପ କୋଣ ଏଇଟା ମଧ୍ୟ, ସରି, ଏକାନ୍ତର କୋଣ ଏଇଟା ମଧ୍ୟ 30 ଡିଗ୍ରୀ ହବ। ବୁଝିପାରିଲ? ତାହେଲେ ପଚାରିଛି ତା ଏଇ ଏଇ ବାହୁଟା କେତେ ହବ କିମ୍ବା ତା ଡିଷ୍ଟାନ୍ସଟା କେତେ ହବ। ତାହେଲେ ଆମେ ଟ୍ୟାନ୍ ଥିଟା କ'ଣ ଜାଣିଛନ୍ତି? ଟ୍ୟାନ୍ ଥିଟା ସମାନ କେତେ? ନା ମନେକର ଏଇଟା ଏ ବି ସି ହେଲା ଉଚ୍ଚତା ବାଇ ଭୂମି, ଅର୍ଥାତ୍ ଏ ବି ବାଇ ବି ସି, ଏ ବି ବାଇ ବି ସି, ଦ୍ୟାଟ୍ ଇମ୍ପ୍ଲାଇଜ୍ ଏ ବିଟା କେତେ ଦେଇଛି? 30/BC। ଟ୍ୟାନ୍ ଥିଟା କେତେ? tan 30 = 30/BC। ଦ୍ୟାଟ୍ ଇମ୍ପ୍ଲାଇଜ୍ ବି ସି ଯିଏ କେତେ ହବ? 30/tan 30। tan 30 ର ମୂଲ୍ୟ କେତେ? 30/1/√3। tan 30 କେତେ? sin 30/cos 30। ତାହେଲେ sin 30 ହେଉଛି 1/2, cos 30 ହେଉଛି √3/2। ତାହେଲେ ହେପଟୁ ପଳେଇଲେ କେତେ ହବ? √2/√3, √2 କଟିଗଲେ 1/√3। ତାହେଲେ 30/√3, ଉତ୍ତର କେତେ ହେଲା? 30/√3। ତାହେଲେ 30/√3 ର ମୂଲ୍ୟ କେତେ? 1.732 = 51.96 ମିଟର। ବୁଝିପାରିଲ? ବୁଝିପାରିଲ କଥା କ'ଣ କହିଲା? 30 ମିଟର ଉଚ୍ଚ ଗୋଟିଏ ବୃକ୍ଷର ଅଗ୍ରଭାଗରୁ ଏକ ସମତଳରେ, ଅଗ୍ରଭାଗରୁ ଗୋଟେ ସମତଳରେ ଓ ବୃକ୍ଷର ପାଦଦେଶରୁ, ବୃକ୍ଷର ପାଦଦେଶ କୋଉଟା? ଏଇଠୁ କିଛି ଦୂରରେ ଥିବା, କିଛି ଦୂରରେ ଥିବା ଗୋଟିଏ ବିନ୍ଦୁର କୌଣିକ ଅବନତିର ପରିମାଣ, କୌଣିକ ଅବନତି ମାନେ ଏଇଟା, ଏଇ କୋଣଟା ସମତଳରୁ କୌଣିକ ଅବନତି ଦେଇଛି, ସମତଳରୁ କୌଣିକ ଅବନତି ମାନେ ଏଇଟା 30 ଡିଗ୍ରୀ। ଯଦି ଏଇଟା 30 ଡିଗ୍ରୀ ହେଲା, ଏଇଟା ବି 30 ଡିଗ୍ରୀ ହବ, କାହିଁକି ନା ଏକାନ୍ତର କୋଣ। ବୁଝିପାରିଲ? କାନ୍ତର କୋଣ ଦୃଷ୍ଟିରୁ ଏଇ ଦୁଇଟାଙ୍କ ସମାନ ହେଲା 30 ଡିଗ୍ରୀ। ତାହେଲେ ସେଇଠୁ ତମେ ଟ୍ୟାନ୍ ଥିଟାର ମୂଲ୍ୟ କାଢ଼ିପାରିବ। ବୁଝିପାରିଲ ଏତିକି ଜିନିଷ? ବୁଝିପାରିଲ? ତାହେଲେ ଆଜି ପାଇଁ ଏତିକି। ନେକ୍ସଟ ଅଧ୍ୟାୟରେ ଆମେ ଆଉ କେତେଟା ଏକ୍ସାମ୍ପଲ୍ କରିବା, ଯାହାଦ୍ୱାରା କ୍ଲିୟର୍ କଟ୍ ଅଣ୍ଡରଷ୍ଟାଣ୍ଡିଂ ପାଇବ। ଧନ୍ୟବାଦ।